ଆମର ଆଜି ସକାଳ 5ଟାରେ ବାଲୁଗାଁ ଆମ ଟିମ୍, ଏକ୍ସାଇଜ୍ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଚଣ୍ଡେଶ୍ୱର ଫ୍ଲାଏଓଭର ପାଖରେ, ସେତେବେଳେ ଗୋଟେ ପିକଅପ୍ ଗାଡ଼ି, ଅଶୋକ ଲିଲ୍ୟାଣ୍ଡ ଫୋର୍ ହ୍ୱିଲର୍, ସେଇଟା ପିକଅପ୍ ଗାଡ଼ିଟା ଯାଉଥିଲା। ତାକୁ ଏମାନେ ସନ୍ଦେହରେ ଅଟକେଇଲେ। ଅଟକେଇବାରୁ ଯିଏ ଥିଲା ସେଥିରେ ଆସାମୀ ଯିଏ ଥିଲା ପ୍ରିୟରଞ୍ଜନ ପଣ୍ଡା, ଯିଏକି ପିପିଲିକୁ ଏଇଟା ପିପିଲିରେ ତାର ବର୍ତ୍ତମାନ ଅଛି, କିନ୍ତୁ ଖୋର୍ଦ୍ଧାର ଲୋକ ସେ, ଗୁଡୁମର ଲୋକଟା। ତାକୁ ଆଡ୍ରେସ୍ ଫାଡ୍ରେସ୍ ପଚାରିଥିଲେ, ତାର ନାଁ ଗାଁ ସବୁ କ'ଣ ଅଛି କହିଲାରୁ ସେ ଜଣେ ମାତ୍ର ଥିଲା ଯେହେତୁ ସେ କହିଦେଲା ଯେ ଏଥିରେ ମୋର ଗଞ୍ଜେଇ ଅଛି। ତାପରେ ଗଞ୍ଜେଇକୁ ଏମାନେ ବରାମଦ କରିଛନ୍ତି। ଆଉ କେତେ କ'ଣ ଓଜନ କରିବାରେ ଗଞ୍ଜେଇର ପରିମାଣ ହେଇଛି 10 କୁଇଣ୍ଟାଲ 50 କେଜି। ତ ଏଇଥିରେ ଭେହିକିଲ୍ର ରେଟ୍ ଆମେ ପାଖାପାଖି 7 ଲକ୍ଷ ହେଇଯିବ ଆଉ ଗଞ୍ଜେଇର ଟୋଟାଲ୍ ରେଟ୍ ହେଇଯିବ 1 କୋଟି 5 ଲକ୍ଷ ହେଇଯିବ। ତ ଟୋଟାଲ୍ ଆମାଉଣ୍ଟ ଆମର ସିଜର୍ ଆମାଉଣ୍ଟ ହେଇଯିବ ଟୋଟାଲ୍ 1 କୋଟି 12 ଲକ୍ଷ, ଏତିକି ହେଇଛି। ଆଉ ଏଇ ଯେଉଁ ସିଜର୍ ହେଇଛି, ଏଇ ସିଜର୍ରେ ଆମେ ଆସାମୀ ପ୍ରିୟରଞ୍ଜନ ପଣ୍ଡା ଏଗେନଷ୍ଟରେ ଗୋଟେ ଏନ୍ଡିପିଏସ୍ ଆକ୍ଟରେ ଆମେ ଗୋଟେ ମାମଲା ରୁଜୁ କଲୁ ଏନ୍ଡିପିଏସ୍ ଆକ୍ଟରେ। ଆଉ ସେଇଟା 20B 2C NDPS ଆକ୍ଟରେ ପନିସେବୁଲ୍ ଆଉ ଯେଉଁଟାକି 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହେବ, ମାନେ ମିନିମମ୍ଟା 10 ବର୍ଷ ପନିସମେଣ୍ଟ ଆଉ ତାର ଫାଇନ୍ ବି ଅଛି। କୋଉଠୁ ଆସୁଥିଲା, କୁଆଡ଼େ ଯାଉଥିଲା? ଏଇଟା ଆସୁଥିଲା, ଗଜପତିରୁ ଆସୁଥିଲା ଆଉ ପୁରୀ ଯାଉଥିଲା।